କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ଯେଉଁ ଜାଗାରେ ଆକ୍ରାନ୍ତଙ୍କ ସଂଖ୍ୟା ଅତ୍ୟଧିକ ରହୁଛି ସେହିସବୁ ସବୁ ଜାଗାକୁ ପୁରା ସହରକୁ ସାନିଟାଇଜେସନ୍ କରାଯାଉଛି ଏବଂ ନୂଆ ନୂଆ ପ୍ରଣାଳୀ ଯେମିତି ଆପଣଉଛନ୍ତି ସମସ୍ତେ ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ଯେଉଁ ଦମକଳ ଅଛି ବା ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନ୍ ମେସିନ୍ ଲଗାଯାଇ ସମସ୍ତ ସହର ଯେଉଁ ରାସ୍ତାଘାଟ ଅଛି ସେଗୁଡ଼ାକୁ ସାନିଟାଇଜ୍ କରାଯାଉଛି କିନ୍ତୁ ବାଲେଶ୍ୱର ସହରକୁ ବିଭିନ୍ନ ଜାଗା ସମୟରେ ଦେଖୁଥିବେ ଯେକୌଣସି ସମୟରେ ଯେକୌଣସି ବିପତ୍ତି ଆସୁ ବା ଯାହା ଆସୁ ଡିଆର୍ଡିଓର ସବୁଠୁ ଅବଦାନ ଗୁରୁତ୍ୱପୂର୍ଣ୍ଣ ଠିକ୍ ସେହିଭଳି ଆଜି ମଧ୍ୟ କରୋନାକୁ ମୁକାବିଲା କରିବା ପାଇଁ ଏବଂ ସହରକୁ ସମ୍ପୂର୍ଣ୍ଣ ସାନିଟାଇଜେସନ୍ କରିବା ପାଇଁ କେବଳ ରାସ୍ତାଘାଟ ନୁହେଁ ସହରର ସମସ୍ତ ଗଳିକନ୍ଦିକୁ ସାନିଟାଇଜେସନ୍ କରିବା ପାଇଁ ନୂତନ ପଦ୍ଧତିରେ ଅର୍ଥାତ୍ ଡ୍ରୋନ୍ ସାହାଯ୍ୟରେ ଆଜି କରାଯାଉଛି ସାନିଟାଇଜେସନ୍ ଏଥିଲାଗି ଆମ ସହିତ ଅଛନ୍ତି ଯେଉଁ ଆଇଟିଆଇର ଡାଇରେକ୍ଟର ଅଛନ୍ତି ଡକ୍ଟର ବିନୟ କୁମାର ଦାସ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଯେ କି କ'ଣ ଏତିକି ଆବଶ୍ୟକ ପଡ଼ିଲା ଯେ କି ଏତେ ଯେଉଁ ଡ୍ରୋନ୍ର ସହାୟତା ନିଆହେଲା ସାର୍ ପ୍ରଥମେ ଆମ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି ସାର୍ ଆମେ ଦେଖୁଛୁ ଆଜି ସାର୍ ଆଜି ପୂର୍ବରୁ ମଧ୍ୟ ଡିଆର୍ଡିଓ ବିଭିନ୍ନ ପ୍ରକାର ମାଧ୍ୟମରେ ଯେଉଁ ଦମକଳ କଥା ହେଉ କି ଅନ୍ୟାନ୍ୟ ଉପାୟରେ ହେଉ ସାନିଟାଇଜେସନ୍ ବାଲେଶ୍ୱରକୁ କରିଥିଲା କିନ୍ତୁ ସାର୍ ଆଜି ଗୋଟେ ନୂତନ ପଦ୍ଧତିରେ ଯେ କି ଡ୍ରୋନ୍ ସାହାଯ୍ୟରେ ପୁରା ସହରକୁ ସାନିଟାଇଜେସନ୍ କରାଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି କ'ଣ କ'ଣ ଲକ୍ଷ୍ୟ ରହିଛି ଆଉ ତାଦ୍ୱାରା ଯେଉଁ ଡ୍ରୋନ୍ ଦ୍ୱାରା କ'ଣ ଅଧିକ ସ୍ତର ହୋଇପାରିବ COVID-19କୁ ସାମ୍ନା କରିବା ପାଇଁ ଆଇଟିଆର୍ ଅନେକ ସଚେତନ ଏବଂ ବାଲେଶ୍ୱରବାସୀଙ୍କ ସହିତ ସାଥିସାଥିରେ କାମ କରି ବାଲେଶ୍ୱର ବିଭିନ୍ନ ଏରିଆକୁ ସାନିଟାଇଜ୍ କରୁଛି ଯେଉଁଟା ଆପଣ କହିଲେ ଏବଂ ସେଇଟା ସ୍ପ୍ରେମିସ୍ ସିଷ୍ଟମରେ କରୁଛି ଆମେ କୋଭିଡ୍ ଟନେଲ୍ ସିଷ୍ଟମ୍ସ କରୁଛୁ ଆମେ ହ୍ୟାଣ୍ଡ ସାନିଟାଇଜେସନ୍ ସିଷ୍ଟମ୍ସ କରୁଛୁ ଅଲ୍ଟ୍ରାଭାୟୋଲେଟ୍ ସାନିଟାଇଜେସନ୍ କରୁଛୁ ତେଣୁ ଏଥର ଆଉ ଗୋଟେ ନୂଆ ପଦକ୍ଷେପ ନେଲୁ ଡ୍ରୋନ୍ ବେସ୍ଡ ସାନିଟାଇଜେସନ୍ ୟାର ଅର୍ଥ ହେଉଛି ଅନେକଟା ଜାଗା ଯେଉଁଠି ଆମର ଫାୟାର୍ ଟେଣ୍ଡର୍ ସ୍ପ୍ରେମିସ୍ ସିଷ୍ଟମ୍ ପହଞ୍ଚି ପାରିବନି ଅପହଞ୍ଚ ଜାଗାରେ ପ୍ରୋଗ୍ରାମଡ୍ ୱେରେ ଆମେ ଏରିଆଲି ଡ୍ରୋନ୍କୁ ନେଇ ସ୍ପ୍ରେମିସ୍ ସିଷ୍ଟମ୍ ଦ୍ୱାରା ସାନିଟାଇଜ୍ କରିପାରିବା ଆଉ ସେଇଥିପାଇଁ ଏ ଡ୍ରୋନ୍ ଡେଭଲପ୍ କରାଯାଇଛି ଡ୍ରୋନ୍ର ଅନେକ ବ୍ୟବହାର ଅଛି ଆପଣମାନେ ଜାଣିଥିବେ କିନ୍ତୁ ଏଇଟା ବର୍ତ୍ତମାନ ଏଇ ଟାଇପ୍ର ଗୋଟେ ବ୍ୟବହାର ଆମେ କରିବା ପାଇଁ ଚାହୁଁଛୁ ଯେଉଁଥିରେ ଗୋଟେ 4 ନୋଜଲ୍ ସିଷ୍ଟମ୍ ଅଛି ଏବଂ ତା ଦେହରେ ଆମେ ସାନିଟାଇଜେସନ୍ ଲୋଡ୍ କଲା ପରେ ତାକୁ ଗୋଟେ ପ୍ରୋଗ୍ରାମ୍ଡ ରିମୋଟ୍ କଣ୍ଟ୍ରୋଲ୍ ଦ୍ୱାରା ଆମେ କଣ୍ଟ୍ରୋଲ୍ କରିକି ତା'ର 4 ପ୍ରପେଲର୍ର ସେ ଯେଉଁ ଫ୍ୟାନ୍ରେ ତାକୁ ଟେକ୍ ଅଫ୍ କରାଉଛୁ ଏବଂ ତାକୁ ଆପଣ 20 ମିଟର ହାଇଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ନେଇପାରିବେ ଆଉ ଯେତେ ହାଇ ନେବେ ସ୍ପ୍ରେର ଏରିଆ ସେତିକି ଡେଭଲପ୍ କରିବ ଏବଂ ତା ଦେହରେ ପ୍ରୋଗ୍ରାମ୍ଡ ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍ ଅଛି ଯାହାଦ୍ୱାରା ଆମେ ତାକୁ ଗୋଟେ ପ୍ରୋଗ୍ରାମ୍ ଟ୍ରାଜେକ୍ଟୋରୀରେ ପଠାଇ ଦେଇପାରିବା ଏବଂ ରିକଭର୍ କରିଦେଇପାରିବା କୌଣସି ରିସ୍କ ନାହିଁ ବିଜି ଟ୍ରାଫିକ୍ ଏରିଆ ଯେଉଁଠି ଆମେ ଗ୍ରାଉଣ୍ଡ ଲେଭେଲ୍ରେ ସାନିଟାଇଜ୍ କରିପାରିବା ନାହିଁ ଜଙ୍ଗଲ ଏରିଆ ବା ଥିକ୍ଲି ପପୁଲେଟେଡ୍ ଏରିଆ ଯେଉଁଠି ପହଞ୍ଚିପାରିବ ନାହିଁ ଆମର ଫାୟାର୍ ଟେଣ୍ଡର୍ ସେଇଠି ଡ୍ରୋନ୍ ଦ୍ୱାରା ଆମେ ଏରିଆଲି କଭର୍ କରିକି ସାନିଟାଇଜ୍ କରିପାରିବା ଏ ସିଷ୍ଟମ୍ ଆମେ ଆଇଟିଆର୍ ବ୍ୟବହାର କଲୁ ରିସେଣ୍ଟ ପାଷ୍ଟରେ ଏବଂ ବର୍ତ୍ତମାନ ଆଜି ଆମେ ଚାହିଁଲୁ ଯେ ବାଲେଶ୍ୱର ଡିଫରେଣ୍ଟ ଏରିଆ ବିଙ୍ଗ୍ ଏ ସଣ୍ଡେ ଆମେ ଆଉ ଟିକେ କଭର୍ କରିବୁ ଆଣ୍ଡ ଦାଟ୍ ଇଜ୍ ହାଉ ୱି ଅଲ୍ ଆର୍ ହିଅର୍ ନିଶ୍ଚିତ ଭାବେ କେବଳ ସାର୍ ଏଇ ସାନିଟାଇଜେସନ୍ ପ୍ରକ୍ରିୟା ନିଏ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଭାରତକୁ ନୂଆ ନୂଆ ପଦ୍ଧତି ବା ନୂଆ ନୂଆ ଜ୍ଞାନକୌଶଳର ଦେଖାଇଛି ସାର୍ ଡିଡିଓ ଏଇଟା ଯେଉଁ ସାର୍ ପଦ୍ଧତି ଆପଣେଇଛନ୍ତି ଯେ କି ଯେଉଁ ସ୍ପ୍ରେ ମେସିନ୍ ଦ୍ୱାରା ବା ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ନୋଜଲ୍ ଯେମିତି ରହିଛି 4 ଏବଂ ମିନିମମ୍ 20 ମିଟର ଉଚ୍ଚତା ରହିକି ଯେଉଁ ଗଳିକନ୍ଦିରେ ସାନିଟାଇଜେସନ୍ ହୋଇପାରିବ ନାହିଁ ବା ସ୍ପ୍ରେ କରିପାରିବେ ନାହିଁ ଅନ୍ୟମାନେ ଡ୍ରୋନ୍ ତାକୁ କରିବ ସାର୍ ଏଇଟା ଯେଉଁ ନିର୍ମାଣ କରାଯାଇଛି ଏଇଟା ସାର୍ ଆମର ନିଜସ୍ୱ ଭାରତର ନିଜସ୍ୱ ଜ୍ଞାନକୌଶଳ ନା ଅନ୍ୟ କେଉଁଠି ସାର୍ ଆପଣାଯାଇଛି ଆଉ ଏହାଦ୍ୱାରା ଅତି ପ୍ରକୃତରେ ଯେଉଁଭଳିଆ କହିଲେ ଯେଉଁ ଜାଗାକୁ ଲୋକ ନ ଯାଇପାରିବ ଗାଡ଼ି ନ ଯାଇପାରିବ ସେହିସବୁ ଜାଗାରେ ଏ ପ୍ରକ୍ରିୟା ସାର୍ ପ୍ରକୃତରେ ବାଲେଶ୍ୱର ସହରରେ ସବୁ ଜାଗାରେ ସାର୍ ଆଜିଠାରୁ ଆରମ୍ଭ ହେବ ନା ସାର୍ ଆଜି ଯେଉଁ ହେଲା କେବଳ ପରୀକ୍ଷାମୂଳକ ଭାବେ ସାର୍ କରାଗଲା ନାଇଁ ପ୍ରଥମ କଥା ହେଲା ଏଇଟା ସମ୍ପୂର୍ଣ୍ଣ ଦେଶୀ କୌଶଳରେ ଆମେ ତିଆରି କରିଛେ ଏଥିରେ କୌଣସି ବିଦେଶୀ ଉପଦ୍ରବ ନାହିଁ ଏବଂ ଆମର ଏକାଡେମିକ୍ ଇନଷ୍ଟିଚ୍ୟୁସନ୍ସ ଏବଂ ଆମର ଇଣ୍ଡଷ୍ଟ୍ରିଜ୍ ସେମାନେ ସମସ୍ତେ ମିଶି ଏ ଟେକ୍ନୋଲୋଜି ଡେଭଲପ୍ ହୋଇଛି ଆଉ ଏଇଟାକୁ ଆମେ ଗୋଟେ ପରୀକ୍ଷାମୂଳକ ଭାବରେ ଆଜି ଡେଫିନେଟ୍ଲି ଏଠି ଦେଖାଇଲୁ କିନ୍ତୁ ଏଇଟା ଯଦି ସଫଳ ହେଉଛି ଆମେ ବିଗତ 15-20 ଦିନ ବା ଆଇଟିଆର୍ରେ ବି ରନ୍ କରିଥିଲୁ ଆଉ ଏଇଟା ଯେତେ ୟୁଜ୍ଫୁଲ୍ ହେବ ଆମେ ମଲ୍ଟିପ୍ଲାଏ କରିବୁ ଏ ଟେକ୍ନୋଲୋଜି ଏବଂ ବିଭିନ୍ନ ଏରିଆ ବାଲେଶ୍ୱର ଯେଉଁଟାକୁ ଆମେ ସ୍ପ୍ରେମିଷ୍ଟ ସିଷ୍ଟମ୍ରେ କରୁଛେ ବା ଷ୍ଟାବ୍ଲିଶ୍ ସିଷ୍ଟମ୍ସରେ କରୁଛେ ବା ଫାୟାର୍ ଟେଣ୍ଡର୍ ଦେଇ କରୁଛେ ତା ସହିତ ଅଗମେଣ୍ଟେସନ୍ ଅଫ୍ ଡ୍ରୋନ୍ ଏଇଟା ସେଇ ଏରିଆରେ ହେବ ନାହିଁ ଯେଉଁଠି ଫାୟାର୍ ଟେଣ୍ଡର୍ କରିପାରିବ ଆମେ ଏଇଟା ସେଇଠି କରିବା ଯେଉଁଠି ଅନ୍ୟ କୌଣସି ସିଷ୍ଟମ୍ସ ପହଞ୍ଚି ପାରିବ ନାହିଁ ସେଭଳିଆ ଏରିଆ ଆଇଡେଣ୍ଟିଫାଏ କଲେ ଆମେ ଏ ସିଷ୍ଟମ୍ ଦ୍ୱାରା ତାକୁ ସାନିଟାଇଜ୍ କରିବା ଗୋଟେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସାର୍ ଦେଖି କରୋନା ମୁକାଇବା ପାଇଁ ସାର୍ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ ସରକାର କରୁଛନ୍ତି ଜନସଚେତନତା ହେଉଛି କେଉଁଠି ନା କେଉଁଠି ଦେଖିବେ ଯେଉଁଭଳି ଭାବେ କରୋନା ଦିନକୁ ଦିନ ତା'ର ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢ଼ୁଛି ଆମ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 700+ ସାର୍ ଆକ୍ରାନ୍ତ ହେଲାଣି ଲୋକମାନେ ସାର୍ ଟିକେ ସଚେତନତାର ଅଭାବ ରହୁଛି ଯେଉଁ ସାମାଜିକ ଦୂରତା କଥା କୁହନ୍ତୁ ସାନିଟାଇଜେସନ୍ କଥା କୁହନ୍ତୁ ବା ହ୍ୟାଣ୍ଡ ସାନିଟାଇଜେସନ୍ କଥା କୁହନ୍ତୁ ବା ମାସ୍କ ପିନ୍ଧିବା କଥା ଏସବୁ ସାର୍ ଟିକେ ଲୋକମାନଙ୍କ ଭିତରେ ସଚେତନତାର ନିହାତି ଅଭାବ ବାଲେଶ୍ୱର ଭଳି ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ ଲୋକମାନଙ୍କୁ ସାର୍ କ'ଣ କହିବେ ଆଇଟିଆର୍ ଡାଇରେକ୍ଟର ହିସାବରେ ସାର୍ କ'ଣ କହିବେ ଆଇଟିଆର୍ ଡାଇରେକ୍ଟର ହିସାବରେ ତ କିଛି କହିବିନି କିନ୍ତୁ ମୁଁ ବାଲେଶ୍ୱରବାସୀଙ୍କୁ ଭଲ ପାଉଥିବା ଜଣେ ଦରଦୀ ମଣିଷ ହିସାବରେ ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ ଯେ ଦେଖନ୍ତୁ କରୋନା ଆସିଛି କରୋନା ଯିବ କେହି ଆମ ପାଖରେ ରହିବେନି କିନ୍ତୁ ଆମେ ରହିବା ଏବଂ ଆମେ ରହିବାକୁ ହେଲେ ପରସ୍ପରକୁ ଭଲ ପାଇବା କିନ୍ତୁ ସାମାଜିକ ଦୂରତା ରକ୍ଷା କରି ଭଲ ପାଇବା ଦେଖନ୍ତୁ ଆମ ଭିତର ଜ୍ଞାନ ଆମେ ପ୍ରକାଶ କରିବା ଆମେ ଛୋଟ ପିଲା ନୁହେଁ ଯେ ଆମକୁ ପଢ଼େଇବାକୁ ପଡ଼ିବ ଆମକୁ କିଏ କହିବାକୁ ପଡ଼ିବ କିଏ ବୁଝେଇବାକୁ ପଡ଼ିବ ଆମମାନେ ସମସ୍ତେ ଜାଣେ କିନ୍ତୁ ଆମେ ଯଦି ବର୍ତ୍ତମାନ ସଚେତନ ନ ହେବା ତାହେଲେ ଆସନ୍ତା ପିଢ଼ି ପାଇଁ ବି ଏଇଟା ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇପାରେ
आम बालेश्वर आम ईश्वर कृपा अच्छे आम एत भल फैसिलिट सब ना जो मेट्रो अच्छी तेणु से आम निजे चिंता करुच्छू बर्तमान कोविड केयर होम करवा कोविड केयर सेन्टर करवा आम सब करवा कि चैरिटी बिगिन्स एट होम एवरीथिंग सुड बी किल्ड एट द विदिन द लिमिट तेणु आम जिते दूर संभव आम मैंने घर रहा चेस्टा करवा बाहर से स्नाक्स पार्लर में गुपचुप दुकान में यह सब जगह आम जिते कम क्राउडिंग हाँ फर समर टाइम यहाँ बहुत मंगलमय हे मुझे जापी आम मैंने समस्ते छमास कन्फाइंड हो रहे सहज कथ नुहे कि कौन करवा गोटे विपत्ति आसी समस्ते साथी ही सामना करने पड़ो तेणु बालेश्वर संस्कृति और सभ्यता को उपरको रखी बालेश्वर टेक्नोलोजी को आगे रखी आसतु आम समस्त एकाठी ही कोरोना को सामना कर आम सहित सर आलोचना करथवारु सर देखुथले जो भली भाबे सर आम सहित आलोचना करथले एवं भारतर निजस्व ज्ञान कौशल ड्रोन माध्यम रे जो भली बालेश्वर शहर को किमिति कोरोना मुक्त करा जाय परिबो एवं विभिन्न अंचल को सानिटाइजेशन करा परिबो परिबो सेति पई डेडियो पक्षरु जो नूतन पद्धति अवलंबन करा छ अर्थात ड्रोन सहाय्य रे जो सब सानिटाइजेशन करा जो सेति पई मध्ये दृष्टि दिया जिवो ताहस बालेश्वर वासी हिसाब रे मध्ये बालेश्वर समस्त सचेतन नागरिक को अनुरोध करछंती जे को केमिति भाबे जो कोरोना ताको आम मुकाबला करिया समस्ते घरे रहिबा सुरक्षित रहिबा एको नै से सबुठु बड ठैचंती जे कहिचंती समस्त लोकन को परामर्श दैचंती बालेश्वर कैमरा पर्सन ज्ञानेंद्र दास के सहित प्रकाश महंती द अर्गस डॉट इन।